ହରିଓମ, ସୁସ୍ୱାଗତମ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ତ ଏଠି ବି ସିଫ୍ଟ ଥିଲା ମୋର ଡ୍ୟୁଟି। ଛୁଆମାନଙ୍କୁ ତେଲ ମାଲିସ କରିଦେଉଛି। ଖରାଦିନ ହେଲେ ମଧ୍ୟ ଛୁଆମାନଙ୍କ ପାଇଁ ତେଲ ମାଲିସ ନିହାତି ଜରୁରୀ। ମାଲିସ ପରେ ଛୁଆମାନଙ୍କୁ ଭଲ ଭାବରେ ପରିଷ୍କାର କରି ଗାଧେଇକି ସେ ତେଲକୁ ପୋଛନ୍ତୁ ଭଲ ଭାବରେ, ତ କୌଣସି ଅସୁବିଧା ହେବ ନାହିଁ। ତ ସକାଳୁ ଟେନସନ୍ ଥିଲା, ଝିଅକୁ ମୁଣ୍ଡ ବିନ୍ଧୁଥିଲା। ତ ଥେରାପି ପାଇଁ କ'ଣ କରିବା, କ'ଣ କରିବା ଭାବିଲି। ଝିଅ ତାର ନିଜେ ନିଜେ କହିଲେ କି ଓଦା କପଡ଼ା ବାନ୍ଧିଦେବା। ତ ମୁଁ ବାନ୍ଧେ, ସେ ଦେଖିଥିଲେ। ତ ଏଠି ଓଦା କପଡ଼ା ବାନ୍ଧିଛନ୍ତି, ଟ୍ୟୁସନ୍ ପାଇଁ ରେଡ଼ି ହେଇଗଲେଣି। ତ ଖାଇଦେଲେ ଜାମୁକୋଳି ଆଉ ଟିକେ ବିସ୍କୁଟ୍ ଖାଇଦେଲେ। ଏଠି ଟ୍ୟୁସନ୍ ପାଇଁ ଚାଲିଗଲେ। ମୁଁ ମୋର ପିଟି କ୍ଲାସ୍ ପଳେଇଥିଲି, ଯେଉଁଟାକି 2 ଘଣ୍ଟା ତାଙ୍କର ଟ୍ୟୁସନ୍ ଥିଲା। ତ ଆସିଲା ପରେ ଟିକେ ଜାମୁକୋଳି ପାରିଥିଲୁ, ଖାଇଥିଲୁ। ଏଠି କ୍ୱାର୍ଟରରେ ଗଛ ଅଛି। ତ ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଥିଲା। ତ ଲଙ୍ଗ୍ ଭିଡ଼ିଓ ମୁଁ ବହୁତ ଦିନରୁ ବନଉନଥିଲି, କାହିଁକିନା ଭିଡ଼ିଓ ବନେଇବା ପାଇଁ ଯାହା ହେଲେ ବି ମୋର ମୂଲ୍ୟବାନ ସମୟରୁ କିଛି ଦେବାକୁ ପଡ଼ୁଛି। ଆଉ ସମୟ ମୋ ପାଇଁ ବହୁତ ମୂଲ୍ୟବାନ, କାରଣ ମୁଁ ଡ୍ୟୁଟି କରୁଛି। ତ ଡ୍ୟୁଟି ପ୍ରଥମ, ଛୁଆମାନଙ୍କ ଯତ୍ନ ବି ବହୁତ ଜରୁରୀ ମୋ ପାଇଁକି। ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖିଥିବେ, ମୋ ପାଖରେ ଅଧା ସମୟ ହଜବେଣ୍ଡ ରହୁଛନ୍ତି, କେତେବେଳେ ଭାଇ ଆସୁଛନ୍ତି, ଅଧା ସମୟ କେହି ବି ରହୁନାହାନ୍ତି। ତ ଅସୁବିଧା ମୋତେ ହେଉଛି, ତ ସେଥିପାଇଁ କି ମୁଁ ବନଉନଥିଲି। ତ ଭାବୁଥିଲି ସର୍ଟ ଭିଡ଼ିଓ ବନେଇବି ସବସ୍କ୍ରାଇବର ହେଲା ପରେ। କିନ୍ତୁ ଲଙ୍ଗ୍ ଭିଡ଼ିଓ ଯେତିକି ବି କଷ୍ଟମର ଦେଖୁଛନ୍ତି, ଭିଉଅର ଦେଖୁଛନ୍ତି, ସେମାନଙ୍କର ଡିମାଣ୍ଡ ରହିଛି ଆଉ ପଚାରୁଛନ୍ତି, ଯିଏ ଚିହ୍ନିଛନ୍ତି କି ଭିଡ଼ିଓ କାହିଁକି ବନଉନାହାନ୍ତି, ଆଉ ଆପଣଙ୍କ ଛୁଆମାନଙ୍କର ଆକ୍ଟିଭିଟିଜ୍ ଭଲ ଲାଗୁଛି, ଛୁଆମାନଙ୍କର ଖାଦ୍ୟ ପାନୀୟ, ଖେଳ ଏସବୁ ଭଲ ଲାଗୁଛି, ତ ଆପଣ ଭିଡ଼ିଓ ନିଶ୍ଚିତ ଭାବରେ ବନାନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ତ ଏଠି ମୁଁ ଟ୍ୟୁସନ୍ରୁ ଆସିଲା ମାନେ ଛୁଆମାନଙ୍କୁ ଇପି ଖାଇବାକୁ ଦେଇ ଦେଇଥିଲି। ତାପରେ ଛୁଆମାନେ ପୁଣି ଟ୍ୟୁସନ୍ ପଳେଇଥିଲେ, ଯେହେତୁ ମୋ ସାଙ୍ଗରେ ଡ୍ୟୁଟି ଯିବେ। ତ ଟ୍ୟୁସନ୍ ସାରି ତ ଘରର ଅନ୍ୟାନ୍ୟ କାମ ସବୁ ମୁଁ ଏଠି ସାରି ଦେଇଥିଲି। ତ ଦେଖନ୍ତୁ, ରୋଷେଇ ବନେଇ ଦେଇଥିଲି। ତ ଛୁଆମାନେ ଆସିଲେ ପୁଣି ଖାଇବେ, ଡ୍ୟୁଟି ଯିବାକୁ ପଡ଼ିବ। ସବୁ ରୋଷେଇ ଯେଉଁଟାକି ମୁଁ ସାରି ଦେଇଥିଲି। ତ ଏଠି ଲାଉ ଭଜା, ଭାତ, ଦହି, ସୋୟାବିନ୍ ଆଳୁ କଷା, ଡାଲି ବନେଇ ଦେଇଥିଲି। ତ ଏଠି ଛୁଆମାନେ ଖାଇ ଦେଇଥିଲେ, ମୁଁ ମଧ୍ୟ ତାଙ୍କ ସହିତ ଖାଇ ଦେଇଥିଲି। ତ ଆପଣ ଭିଡ଼ିଓ ନିଶ୍ଚୟ ଭାବରେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ନ ଲାଗିଲେ, ଆପଣଙ୍କୁ ଆବଶ୍ୟକ ନଥିଲେ ଆପଣ ଇଗ୍ନୋର ବି କରିପାରିବେ, କୌଣସି ଅସୁବିଧା ନାହିଁ। ତ ଏଇ ଟିଫିନ୍ ମୋ ପାଇଁ ବହୁତ ଜରୁରୀ ଅଟେ ଆଉ ବହୁତ କାମ ଦେଉଛି। ୟାକୁ ତ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ପ୍ରଫେସନାଲ୍ ଲେଡ଼ିଙ୍କ ପାଇଁକି ଟିଫିନ୍ ବହୁତ ଦରକାର। ତ ଆମେ ରୋଷେଇ ପାଇଁ କାହା ଉପରେ ଡିପେଣ୍ଡ ନ କରି ବରଂ ଏଇଠି ରଖିଦେଇ ଯାଇପାରିବା। ଆମର ଛୁଆ କି ପରିବାର ବର୍ଗ ଆରାମସେ ଖାଇପାରିବେ, କୌଣସି ଅସୁବିଧା ଫେସ୍ କରିବେ ନାହିଁ। ତ ମୁଁ ନିଶ୍ଚୟ ଭିଡ଼ିଓ ଆଣିବି କ'ଣ ଆମକୁ ଦରକାର। ତ ଏଇଟା 12ଟା 45, ମୁଁ ଟିଫିନ୍ ପ୍ୟାକ୍ କରିକି ଡ୍ୟୁଟିକୁ ବାହାରି ଗଲି। ତ 200 ମିଟର ଦୂରରେ ଯେଉଁଟାକି ଗାଡ଼ି ପିକ୍ ମୋତେ ପିକ୍ କରିବ, ତ ସେଠିକି ଯିବାକୁ ପଡ଼ିବ। ଏବେ ତ ଆକ୍ସିଡେଣ୍ଟ ପାଇଁକି ଆମର ସ୍ୱିଫ୍ଟ ଗାଡ଼ିରେ ଯିବାକୁ ବାଧ୍ୟ, ସ୍କୁଟି ନେବାକୁ ମନା କରାହେଇଛି। ପର୍ସନାଲ୍ ଭେହିକିଲ୍ ଏସବୁ ଆଲାଉ ନଥାଏ। ତ ଏଠି ଟିକେ ନେଇକି ପଳଉଥିଲେ, ଯେଉଁଟାକି ଛୁଆ ଯେତେବେଳେ ଏକୁଟିଆ ରୁହନ୍ତି, ମୋତେ ଜିନିଷ ନେବାକୁ ପଡ଼େ, ତ ଛୁଆଙ୍କୁ ଚାଲିକି ଯିବାକୁ ପଡ଼ିବ, ସେଥିପାଇଁ ଯାଉନୁ ନେଇଯାଏ। ଭାଇ ପାଖକୁ। ତ କିଛି ସମୟ ସେଇଠି ଠିଆ ହେଲା ପରେ ସ୍ୱିଫ୍ଟ ଗାଡ଼ି ଆସିଯାଇଥିଲା। ଏଠି ଆମେ ବସି ଯାଇଥିଲୁ ଆଉ ଅଫିସର ମାନେ ଆଗରେ ଦେଖନ୍ତୁ ବସି ଯାଇଥିଲେ। ଏଠି ସ୍ୱିଫ୍ଟ ଗାଡ଼ିରେ ପହଞ୍ଚି ଯାଇଥିଲୁ। ତ ଏଠି ସେମାନେ କଣ୍ଟ୍ରୋଲ ରୁମ୍, ଯେଉଁଟାକି ଆମର ସେଠି ଥଣ୍ଡା ଲାଗେ, ଛୁଆମାନେ ଶୋଇପଡ଼ିଥିଲେ। ମୋତେ ତ ଖରାରେ ଡ୍ୟୁଟି କରିବାକୁ ପଡ଼ିବ, ତ ଏଠି ତାଙ୍କୁ ଶୁଆଇଦେବି, ନହେଲେ ମୋ ପାଖରେ ବୁଲିବେ, ତାଙ୍କ ଦେହ ଖରାପ ହେଇଯିବ। ଆପଣମାନେ ଭାବୁଥିବେ କି ଛୁଆଙ୍କୁ ନେଇକି ଡ୍ୟୁଟିରେ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ତ ହେଉଛି, ଛୁଆମାନଙ୍କୁ ହିଁ ହେଉଛି, ମୋତେ ବେଶୀ ପ୍ରୋବ୍ଲେମ୍ ହେଉନାହିଁ, କାହିଁକିନା ସେମାନଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଡ୍ୟୁଟି ଚେଷ୍ଟା କରେ ମୁଁ 100% ମୋର ଡ୍ୟୁଟି କରିବି। ଆଉ ଯେହେତୁ ଆମେ ବଡି ପେୟାର ମାନେ ଦୁଇ ଦୁଇ ଜଣ ଡ୍ୟୁଟିରେ ରହୁ, ତ କିଛି ଅସୁବିଧା ହୁଏନି, ସେମାନେ ସହଯୋଗ କରନ୍ତି। ଆଉ ମୁଁ ମଧ୍ୟ ଚେଷ୍ଟା କରେ ମୋର ଯେତିକି ଡ୍ୟୁଟି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କରିବା ପାଇଁକି। ମୋର ଡ୍ୟୁଟି ହାମ୍ପର ହେବା ଦ୍ୱାରା କାହାକୁ ଅସୁବିଧା ନ ହଉ, ସବୁବେଳେ ସେ ଚେଷ୍ଟା ମୁଁ କରିଥାଏ। ଆଉ ଭଗବାନ ମୋତେ ସବୁବେଳେ ସେଥିପାଇଁ ସଦ୍ବୁଦ୍ଧି, ସଦ୍ଜ୍ଞାନ ଏସବୁ ଦିଅନ୍ତୁ, ଧୈର୍ଯ୍ୟ ମଧ୍ୟ ଦିଅନ୍ତୁ, ଦେଇଛନ୍ତି ମଧ୍ୟ। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯଥେଷ୍ଟ ଧୈର୍ଯ୍ୟ ମୁଁ ପାଇଛି ଭଗବାନଙ୍କ ଠାରୁ। ତ ଚିର ନମସ୍ୟ ଭଗବାନ, ଚିର ସ୍ମରଣୀୟ ସମସ୍ତଙ୍କ ପାଇଁକି। ସମସ୍ତେ ଭଗବାନଙ୍କର ସହାୟ ହୁଅନ୍ତୁ, ସେ ହିଁ ସମସ୍ତଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ। ତ ଏଠି ଉଠି ଯାଇଥିଲେ ଛୁଆମାନେ। ତ ଖାଇଥିଲୁ ଆମେ, ଯେଉଁଟାକି ଖଜରା, ବାଦାମ, ମିଶ୍ରି ପାଣି ପିଇ ଦେଇଥିଲେ। ଛୁଆମାନେ ଖରାରେ ବୁଲୁଛନ୍ତି, ମୁଁ ବି ପୁରା ମିଶ୍ରି ପାଣି ପିଏ। ଦେଖିଆ, କବାଡି କାହାକୁ ତ ଆଇଛି। ଏଠି ଦେଖିଆ, ଦେଖିଆ। ଛୁଆମାନେ କିଛି ସମୟ ଖେଳିଥିଲେ। ତ ଫଟୋ ତ ସବୁ 8 ଘଣ୍ଟାର ସବୁ ଏରିଆର ବନେଇ ହେବନି, ଯେହେତୁ ଫଟୋ ପ୍ରୋହିବିଟେଡ୍ ଜୋନ୍। ତ ସାଇଡ଼୍ରେ ଆଗକୁ ଟିକେ ବନେଇ ଦେଇଥିଲି। ଏଠି ଛୁଆମାନେ ଏମିତି ଖେଳୁଥିଲେ, ଯେଉଁଟାକି ଜଣେ ଭିଜିଟର ତ ବହୁତ ଯିବା ଆସିବା କରୁଛନ୍ତି ଏଠି। ତାପରେ ଏଠି ଛୁଆମାନେ ଆମର ସାଙ୍ଗରେ ମୋର ସହଯୋଗୀ ଭଉଣୀ ଥିଲେ। ନାଗ ମାଉସୀ ଚାଉମିନ ଜିନ୍ଦାବାଦ। ଯେଉଁଟାକି ଆମର ଚାଉମିନ। ଏ ଏଇ ଚାକୁ ତ ଟେଷ୍ଟି ଲାଗିବ, କାରଣ ସେମାନେ ଖାଉନାହାନ୍ତି କେବେ ନା। ଆଉ ନାଗ ମାଉସୀ ବନେଇକି ଦେଇଥିଲେ, ବଢ଼ିଆ ସେ ଖାଇଛି। ତ ଆପଣ ଆମର ଡ୍ୟୁଟିରେ ଖାଲି ଖାଇବା ଦେଖିବେ। ଦୁଲି ଝୁଲି। ଆଉ ଅନ୍ୟ ସମୟ ତ ଭିଡ଼ିଓ ବନେଇବାକୁ ସମୟ ହୁଏନି କି ମନେ ପଡ଼େନି। ତ ଏଠି ଚୁଡ଼ା ଭଜା ଖାଉଛନ୍ତି। ମୋତେ ଦେଖିଲେ ଲାଗୁଛନ୍ତି ଇଏ ମୋ ଝିଅ ନା ୟାଙ୍କ ଝିଅ। ତ ମୋର ବହୁତ ସହଯୋଗୀ ଅଛନ୍ତି, ଯେଉଁ ଛୁଆମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ତ ସେମାନେ ଥିଲେ, ସେମାନେ ମୋ ପାଖକୁ ଆସନ୍ତି, ମୁଁ ଆସନ୍ତି ନାହିଁ। ମୁଁ ମୋର ଡ୍ୟୁଟି କରେ, ସେମାନେ ତାଙ୍କ ସହିତ ରୁହନ୍ତି। ସନ୍ଧ୍ୟା 8:30 ହେଲାଣି। ତ ଏଠି ଏବେ ଦେଖନ୍ତୁ। ଗରମ ଅଛି। ଆମେ ଏବେ ଗରମ ଖାଇବା ଖାଇବୁ। କାରଣ ଡିନର ଚାଲିଛନ୍ତି ଆମର। ବହୁତ ଖେଳା ବୁଲା ପରେ ଆରାମସେ ଖାଇଦେଲେ ସେମାନେ। ଏଠି ଆମର ସି ସିଫ୍ଟର ଭାଇମାନେ ଆସିଗଲେଣି, ତ ଆମେ କିଛି ସମୟ Good night ପରେ କହିଦିଅ। ଦେଖନ୍ତୁ, ପଳେଇ ଆସିଲୁ, ଯେଉଁଟାକି 9:40 ସମୟ ହେଲାଣି। ତ ଅନ୍ଧାର ହେଇଛି। ଚାଲ ଚାଲ ଚାଲ। ମତେ ଏମିତି ସିଫ୍ଟରୁ ଓହ୍ଲେଇକି ଗାଡ଼ିରୁ ଆରାମସେ ଚାଲି ଚାଲି ପଳାନ୍ତି। ଅନ୍ଧାର ହେଇଛି, ପୁଅ ଟିକେ ଟିକେ କହୁଥିଲେ, ତ ଲାଇଟ୍ ମାରିଲି, ନାଇଁ, ପଳେଇଲୁ। ଗାଡ଼ି ତ ଆଡେ ଗାଡ଼ି ଭିଡ଼ିଓକୁ ବାଟରେ ଥୁଆ ସମ୍ପୂର୍ଣ୍ଣ ହେଇଛି ନା। ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଭିଡ଼ିଓ ଭଲ ନ ଲାଗିଲେ ଆପଣ ଇଗ୍ନୋର ବି କରିପାରିବେ, କିଛି ଅସୁବିଧା ନାହିଁ। ତ ସମୟ ଅଯଥା ଆବଶ୍ୟକ ନଷ୍ଟ କରନ୍ତୁ ନାହିଁ। ସମସ୍ତଙ୍କ ପାଇଁ ସମସ୍ତଙ୍କର ସମୟ ମୂଲ୍ୟବାନ। ତ ଏଠି ଆସିଯାଇଥିଲୁ ଘରକୁ ଖେଳିବାକୁ ଆ କହୁଥିଲେ, ପଳେଇ ଆଉ ମୁଁ ଯାନି ମନା ଆସେ କଲି। ଅନ୍ଧାର ହେଇଛି। ତ ପିଠିରେ ବହୁତ ଘିମିରି ହେଇଥିଲା ମୋର, ଯେଉଁଟାକି ହଳଦୀ ଆଉ ଲିମ୍ବପତ୍ର ଗୁଣ୍ଡ ମୁଁ ଟିକେ ଲଗେଇ ଦେଇଥିଲି। ପୁଅ ମୋତେ ଲଗେଇ ଦେଇଥିଲେ, ତ ଝିଅକୁ ଟିକେ ଲଗେଇ ଦେଇଥିଲି। ତାପରେ ଶୋଇପଡ଼ିଥିଲୁ। ହରିଓମ, ନମସ୍କାର।